ଜୟ ଜଗନ୍ନାଥ। ଭାବ ବିନିମୟ ଏହି ଶବ୍ଦ ସହିତ ପ୍ରାୟ ପ୍ରତ୍ୟେକ ଶ୍ରୀ ଶ୍ରୀ ଠାକୁରଙ୍କ ସାରସ୍ୱତ ସମ୍ପ୍ରଦାୟର ଭାଇମାନେ ପରିଚିତ। ପ୍ରତ୍ୟେକ ସଂଘରେ ଭାବ ବିନିମୟର ଧାରା ଶ୍ରୀ ଶ୍ରୀ ଠାକୁର ରଖିଦେଇ ଯାଇଛନ୍ତି। ଆଜି ଏହି ଭାବ ବିନିମୟ ଉପରେ ଆଲୋଚନା କରିବା। ଦେଖନ୍ତୁ, ଆଲୋଚନା କରିବାରେ ବି କିଛି ବିଷୟବସ୍ତୁ ଅଛି, ଯାହାକୁ ଆଧାର କରି ଆଜି ଆମେ ଆଲୋଚନା କରିବୁ, ଯାହା ମୋ ନିଜସ୍ୱ ଅନୁଭୂତି, ପ୍ରତ୍ୟକ୍ଷ ଅନୁଭୂତି। ଭାବ ବିନିମୟ ଠାକୁର ରଖିଲେ କାହିଁକି? ଭାବର ବିନିମୟ ଯେତେବେଳେ ଗୁରୁ ସମ୍ମୁଖରେ ବସିଛନ୍ତି, ସମ୍ମୁଖରେ ବିଦ୍ୟମାନ, ସେତେବେଳେ ଯେତେବେଳେ ଭାବର ଆମେ ଆଦାନ ପ୍ରଦାନ କରୁ, ସେତେବେଳେ ପ୍ରତ୍ୟେକଙ୍କ ଭିତରେ ଭାବର ସ୍ଫୁରଣ ହୁଏ। ଅର୍ଥାତ୍ ପ୍ରତ୍ୟେକଙ୍କ ଭିତରେ ସାମ୍ନା ବାଲା ଯୋଉ ଭାବଟା କହୁଛି ତାର ସ୍ଫୁରଣ ହୁଏ, ଯାହାଦ୍ୱାରା ଭାବର ବର୍ଦ୍ଧନ ହୁଏ ବା ଭାବ ବର୍ଦ୍ଧିତ ହୁଏ। କିନ୍ତୁ ଆଜିକା ସମୟରେ ହଉଛି କଣ? ବହୁତ ଜାଗାରେ ମୁଁ ଦେଖିଛି ବା ଦେଖିବାକୁ ମିଳେ, ବହୁତ ପୂଜାରେ ଭାଇମାନେ ଭାବ ବିନିମୟ ଜାଗାରେ ନିଜର ଜ୍ଞାନ ଗାରିମା କୁହନ୍ତି। ଜ୍ଞାନ ଗାରିମାର ଆଲୋଚନା ତା ପୂର୍ବରୁ ତ ହୋଇଥାଏ, ପୁସ୍ତକ ପାଠ ତ ତା ପୂର୍ବରୁ ହୋଇଥାଏ, କିନ୍ତୁ ସେହି ସମୟରେ କେବଳ ଆଉ କେବଳ ମାତ୍ର ଭାବର ବିନିମୟ ହବା ଆବଶ୍ୟକ, ଯାହାକି କାଳକ୍ରମେ ପରିବର୍ତ୍ତିତ ହୋଇ ଅନେକ ଜାଗାରେ କେବଳ ନିଜ ଜ୍ଞାନ ଗାରିମା ଅନ୍ୟମାନଙ୍କ ପାଖରେ ଦେଖେଇବା ହିଁ ହଉଛି। ସେତେବେଳେ ଆମେ ମାନେ ଭୁଲି ଯାଉଛୁ ଯେ ସମ୍ମୁଖରେ ଯିଏ ବସିଛନ୍ତି ସିଏ ସବୁଠୁ ଅଧିକା ଜ୍ଞାନୀ, ସେ ସ୍ୱୟଂ ବ୍ରହ୍ମ। ଯେତେବେଳେ ବ୍ରହ୍ମ ଆସନରେ ବିରାଜମାନ, ସେତେବେଳେ ମୋର ଆଧିପତ୍ୟ କୋଉଠୁ ମୁଁ ଦେଖେଇବି? ମୁଁ ତାଙ୍କ ଆଗରେ ମୁଁ କଣ ମୁଁ ଜ୍ଞାନ ଗାରିମା ଦେଖେଇବି? ଯାହାକି ଏବେ ହଉଛି। ତେଣୁ ସେଇ ଭାବ ବିନିମୟରେ ପ୍ରକୃତ ଭାବ ପ୍ରତ୍ୟେକ ଜାଗାରୁ ମିଳିପାରୁନାହିଁ। କାହିଁକି? ଅନୁଭବର ଜ୍ଞାନ ହିଁ ପ୍ରକୃତ ଜ୍ଞାନ, ଶାସ୍ତ୍ର କହେ। ଯଦି ଅନୁଭବର ଜ୍ଞାନ ଜାଗାରେ ଆମେ କେବଳ ଜ୍ଞାନର ଆଲୋଚନା କରିବା, ସେତେବେଳେ ଭାବର ସ୍ଫୁରଣ ହବ କେମିତି? ଯାହା ଫଳରେ କିଛି ଭାଇମାନେ ବି ଲକ୍ଷ୍ୟ କରାଯାଏ ପଛରେ ବସି ବୋର ହେଇଯାଉଥାନ୍ତି, କେମିତି ଟପିକ ସରିବ, କେମିତି ଟପିକ ସରିବ। ଆଉ ଗୋଟିଏ ବଡ କଥା ଲକ୍ଷ୍ୟ କରାଯାଏ, ଯେତେବେଳେ ଶ୍ରୀ ଗୁରୁ ବିରାଜମାନ ଅଛନ୍ତି ଆମ ପାଖରେ, ସେତେବେଳେ ଭାବ ବିନିମୟ କଲା ବେଳେ ଆମର ଠିଆ ହେବାର ପୋଶ୍ଚର କେମିତି ରହିବ, ହାତ କେମିତି ରଖିବା, କେମିତି ନତମସ୍ତକ ହେଇକି ରହିବା, ଯେମିତି ଗୁରୁଙ୍କ ପାଖରେ ଶିଷ୍ୟର ଅବସ୍ଥିତି, ଠିକ ସେହିପରି ଆମ ଗୁରୁ ଯେହେତୁ ଆମ ପାଖରେ ଅଛନ୍ତି, ସେ କେବଳ ଫଟୋ ନୁହନ୍ତି, ସିଏ ହଉଛନ୍ତି ବିଗ୍ରହ ବା ଯେ ବିଶେଷ ରୂପେ ଗ୍ରହଣ କରନ୍ତି, ସେ କେବଳ ମାତ୍ର ଫଟୋ ନୁହନ୍ତି। ତାହେଲେ ଗୁରୁଙ୍କ ସାମ୍ନାରେ ଆମେ ହାତକୁ କେମିତି ରଖିବା? ବହୁତ ଭାଇମାନେ ମୁଁ ଦେଖିଛି, କିଛି ଭାଇମାନେ ଗୋଟେ ହାତ ପଛୁ କରିକି ସିଧା ହେଇକି ଠିଆ ହେଇଥାନ୍ତି, ଯେମିତିକି ଗୋଟେ ଭାଷଣ ଦିଆ ହଉଛି। ଏହା କଣ କରିବା ଉଚିତ? ଆମକୁ ନ୍ୟୁନ ହେଇକି ରହିବା ପାଇଁ ପଡିବ। ଗୁରୁ ସମ୍ମୁଖରେ ବିଦ୍ୟମାନ, ସେହି ଭାବ ରଖିକି ଭାବ ବିନିମୟ କରିବା ଆବଶ୍ୟକ। ସେ ପରମ ଜ୍ଞାନୀ, ଆମେ ତାଙ୍କ ଆଗରେ କିଛି ବି ନୁହେଁ। ତୃଣାଦପି ଗରିୟସୀ ଭାବ ରଖିକି ଭାବ ବିନିମୟ କରିବା ଦରକାର, ଯାହାର ଫଳ ବା ଯାହାର ଭାବର ପ୍ରକୃତ ବିନିମୟ ସେହି ଜାଗାରେ ହିଁ ହେଇପାରିବ। ଆଉ କିଛି କ୍ଷେତ୍ରରେ ଦେଖାଯାଏ କିଛି ଭାଇ ଓ ମା ମାନେ ଭାବ ବିନିମୟ କରିବା ପାଇଁ ଲାଜ କରନ୍ତି। ଏଠି ଲାଜ କରିବାର ବିଷୟ ନୁହେଁ। ଏଠି ମୁଁ ସ୍ପିଚ ଦଉନି, ଭାଷଣ ଦଉନି, ଗୁରୁଙ୍କର ଆଜ୍ଞା ମତେ ଭାବ ବିନିମୟ କରିବା ପାଇଁ ପଡିବ। ଯାହା ଆସୁଛି କହିବି, ଯଦି ମତେ କୁହାଯାଇଛି କହିବା ପାଇଁ ମୁଁ କହିବି, କିଛି ନ କହିବି ପାରେ ଠିଆ ହେଇକି କହିଦେବି, ଆଜ୍ଞା ମୋର କିଛି ଭାବ ଆସୁନି, ମୁଁ କିଛି କହିପାରୁନି, କହିକି ଜୟଗୁରୁ କହିକି ବସି ପଡିବି। କିନ୍ତୁ ମତେ ଠିଆ ହବାକୁ ପଡିବ, ମତେ କହିବା ପାଇଁ ପଡିବ। ତେଣୁ ଏହା ଆଜିକାର ପରିସ୍ଥିତି, ଯାହାକୁ ଲକ୍ଷ୍ୟ କରି ଏଇ ଟପିକଟେ କରିଛି। ଆଉ ଗୋଟେ ବଡ କଥା, ଭାବ ବିନିମୟରେ ପ୍ରାୟତଃ ଦେଖାଯାଏ ବୟୋଜ୍ୟେଷ୍ଠ ଭାଇମାନଙ୍କୁ ଚାନ୍ସ ଦିଆଯାଏ ବହୁତ ଜାଗାରେ, କିନ୍ତୁ ସେ ଜାଗାରେ ଯୋଉମାନେ ନ୍ୟୁ କମର୍ସ, ଯୋଉମାନେ ଯୁବପିଢି, ସେମାନଙ୍କୁ ମଧ୍ୟ ଚାନ୍ସ ଦିଆଯିବା ଆବଶ୍ୟକ। କାରଣ ତାଙ୍କ ଭିତରେ ମଧ୍ୟ ଭାବର ସ୍ଫୁରଣ ହଉଛି। ପ୍ରତିଥର ଆମେ ବଦଳେଇ ବଦଳେଇ ନୂଆ ନୂଆ ଭାଇମାନଙ୍କୁ, ନୂଆ ନୂଆ ମା ମାନଙ୍କୁ ଭାବର ବିନିମୟ କରିବାର ଚାନ୍ସ ଦବା ଆବଶ୍ୟକ, ଯାହା ଫଳରେ ପ୍ରତ୍ୟେକଙ୍କର ଭାବ ଆମ ପାଖରେ ପହଞ୍ଚି ପାରିବ। ଆଜିର ଭିଡିଓରେ ଏତିକି। ଯଦି ମୋର କିଛି ଭୁଲ ଥାଏ ମୋତେ କ୍ଷମା କରିବେ। ରହିଲି, ଜୟ ଗୁରୁ।